ଚୈତନିଆ ରେ ଚୈତନିଆ ବିଦେଶୀ ଚାହିଦା ସୁନା ଭଳିଆ ରାଗି କହେ ଦୋକାନଟା ଖୋଲୁ ନକିଆ ସରକାର ଯେବେ ଦୋକାନ ଖୋଲିଲେ ସରକାର ଯେବେ ଦୋକାନ ଖୋଲିଲେ ବେପାର ଦିନକୁ କୋଟିଏ ଟଙ୍କିଆ ଚୈତନିଆ ରେ ଚୈତନିଆ। ହେଲା ବୋଲେ କ'ଣ କହିବି ଆଜ୍ଞା, ଦେଖ ଏ ଲକଡାଉନ୍ ପାଇଁ ନାହିଁ କି ମେଡ଼ିକାଲ ଦୋକାନ ମାନେ ପନିପରିବା ଦୋକାନ ମାନେ ସବୁ ଖୋଲା ହେଲା, ହେଲେ ମନ ଦୋକାନ ଗୋଟେ ଆକା ଖୋଲା ହେଉନାହିଁ। ହେଲେ କ'ଣ କରିବା ଦରକାର? କ'ଣ କରିବା ଦରକାର ବୋଇଲେ ଦେଖ ଏଇଟା ମୋର କଥା ବୋଲି କହୁନାହିଁ, ମୁଇଁ ମନ କହୁନାହିଁ। ଆମେ କୁଲି କାମ କରବା ଲୋକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମିଶା ମନ୍ଦ ପୁଛନ୍ତି। ହେଲେ ମନ ଦୋକାନ ଗୋଟେ ଖୋଲିଦେଲେ ଆମେ ନାଇଁକି ବେଶୀ ନାହିଁ ରାତି 3ଟାରେ ମିଶା ମନ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସି କରି ଯାଇକରି ପିଇ କରି ଆସି କେଉଁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବୁ ଆଜ୍ଞା। ଆଉ ଘରେ ଝଗଡ଼ାପାତି କରିବୁ ନାହିଁ କି କିଛି ନାହିଁ, ଆମେ ନଲଗଟା ପାଡ଼ିଲା ପରେ ପିଟିଲେ ମିଶା ଆମେ ନାହିଁ କି କେଉଁ କନେ ଗୋଟେ ମିଶା ଖୁସି କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘରରୁ। ସେଇଟା ଆଜ୍ଞା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ।